Dici. ଏଟା ଲଗେଇଲେ କ'ଣ ହବ? ଲଗେଇଲେ ଯେଉଁ ହେଉଛି ବେକ ପେନ୍ଟା କାହିଁକି ନା ଚାନ୍ ଚାନ୍ ଲାଗିଯାଉଛି ମାନେ ଯେତିକି ତାତିରେ ସେତିକି ତାତିଛି ପାଦରେ ଲଗେଇ ଶୋଇଲେ ବି ଥଣ୍ଡା ଫଣ୍ଡା ହବନି ଥଣ୍ଡା ହେଇଯାଇଛି ନାଇଁ ଗରମ ଅଛି ଆଉ ଗରମ ଘଣ୍ଟା ଗରମ ଅଛି ଏତିକି ଗରମ କି ସିଧା ବେକ ରଖ ଏମିତି ବେକ ସିଧା ରଖ ହଁ କମିଲା ହେଲେ ଡେଲି କରିଦେବା ସବୁଦିନ ଟିକେ ମାଲିସ କରିଦେଲେ ଭଲ ଭଲ ଅଛି ଦୁର୍ବଳ ଗୁଡ଼ା ସବୁ ହୁଏ ତୁ କରିଦେଉଛୁ ନା ମୋର କ'ଣ କିଏ କରୁଛି ନିଜେ ନିଜେ କ'ଣ କରିବ ଏଇଟା ଟିକେ ଦିଅ କମିଲା ମନ ବତେଇଛନ୍ତି ତ କମିଗଲା ତାହେଲେ କମିଗଲା ନନାଙ୍କୁ ଧନ୍ୟବାଦ ଦିଆ ନନାଙ୍କୁ ଏସବୁ ଉପରେ ବହୁତ ଆଇଡ଼ିଆ ନା ଯାହା ଗୋଟେ ପଚାରିଦେବ ନନା ଏମିତି ହେଉଛି ଏଇ ସାଙ୍ଗେ ସାଙ୍ଗେ ତାଙ୍କ ପାଖେ ସଲ୍ୟୁସନ୍ଟା ଅଛି ଯେ ପଢ଼ନ୍ତି ବହୁତ ପୁରୁଣା ପୁରୁଣା ବହି ଗୁଡ଼ା ପଢ଼ନ୍ତି ନନା ଆଗେ ପଢ଼ନ୍ତି ମୋତେ କିନ୍ତୁ ଏ ଯେଉଁ ରସୁଣଟା ବା ପଡ଼େନି ବଢ଼ିଆ ବାସ୍ନା ହୁଏ ଇଚ୍ଛା ଖାଇଦି ମୋତେ ବି ରସୁଣ ସୁନାନି ଖାଇଦି ବାଛି ଦେଇକି ଆଗ ଖାଇଦେଲ ଆଗ ଖାଇଦେବ ତାପରେ ରସିବ ସୁନାନି ବଢ଼ିଆ କରେ ସୁନାନି ଭଲ ପାଦ ଫାଦ ଭଲ କରେ ବୋଟିଏ ତ ମୁହଁ ଦେଖେଇଲୁ ବୋଉ ତ ମୁହଁ ଦେଖୁନୁ ମୋ ବୋଉ ଚଷମା ବି ନାଇଁ ଚଷମା ଦେବି ଆଣିକି
हाँ एबे सब ठीक ठाक देखाय तो मते जो ये गोले की दोबा हाँ जो हॉर्लिक्स ना कौन पोषण तो मैं पी दी सकाल हॉर्लिक्स तो हाँ मैं देणु कर दे खाई दो चाटा तंगर गरम हो मजी आदि चा मुझे आज पी दी जाए चेंज हो ना मैं फोपड़ा हेनी से भल जरटा यहाँ जो मेडिसिन टा आ चेंज हम खाली तर मुझ पी तु पी बचा मना तो मना इसलिए कौन कही था करू ना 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 मु क्षीर फिर कि गरम गरम कर जाप्तनी ये बुझी पारे घर आम नना बो भाई छड़ा के बुझ जाप्तनी मैंने जाप्तनी जा खाए ये देखो बो तार अटा चकटुची आरवा काटिक रखी भजा हे अटा रुटी हे राति तो मुझे पूरा तो भिडटा करी कि ना जानी जी सुटिंग करी से कम कर सहित सेयार करदेली आमर एटा बरगुड़ी बैगण आलू भजा मसा उड़ू तो आज ब्लॉग टी आपण मन केमती कौन लगे ब्लॉग टी हुए तो बेस बड़ है किंतु आशा कर तो पुणी काली गोटे ब्लॉग रे आपण मन सहित किसी रेसीपी सेयार हो आज ब्लॉग रे रेसीपी सेयार है कारण रेसीपी आज सेयार करी पुणी काली ब्लॉग रे करवा सबुदिन गोटे गोटे कौन सुटिंग कर सबुद तो मुझे रेसीपी आप सहित सुटिंग कर सेयार करे तो पुणी काली गोटे नुआ ब्लॉग रे देखा आपण मैंने सेमती भलि रुहतु आशा अच्छा देखु मधुर बाजु करेन्ट आ से मशा गुड़ा मैंने सन्ध्या ये खोला रही पलि आसपा दे आज कह तू लाइक करे सब्सक्राइब करे शेयर करे कह लाइक करे लाइक करे आ सब्सक्राइब करने भी भूल आखिर बोर भी परिश्रम रोज बोर भी परिश्रम रोज कारण बो भी रे मैंने रोसेटा बो कर रेसीपी आप सहित सेयार हो तो से आपण मैंने भी आपण मानकर मानने ढेर सारा भल पाइवा देवे आग का एमती भिड आम पढ़ी चलो आपण मैंने देखिए हाँ कि नहीं हाँ ना ना कौन पढ़वन निश्चिंत मो बो एस बहुत सपोर्टिव मैंने खाली मत नुह जो मैंने भी करती से मैंने देखे आउ से तार से सब नहीं जे अलग प्रकार से टिके चिंताधारा माने टिके माने कौन आईर भी सेटा थिला बोर भी अच्छी आउ माने टिके फ्री माइंड रो आउ बेसी ये नहीं केटा करियोनी सेटा करियोनी सेमती नहीं तो जे अधिय माने सब कहंती जिया माने मो से सब मेंटेलिटी नहीं से मेंटेलिटी जिया कौन पो कौन बो बो वगैरह जी भी ऐसे कौन दे झील पुओ भितर डिफरेन्स मानने ये करती बो से मुँह कही दिए कि झील कौन पुओ कौन
ଝିଅ ମାନେ ସେତେବେଳେ ଥିଲା କି ଝିଅ ମାନେ କିଛି କରିପାରୁନଥିଲେ, ବଟ୍ ଏବେ ଝିଅ ମାନେ ବହୁତ 40 ବର୍ଷ 30-40 ବର୍ଷ ତଳେ ଥିଲା, ବର୍ତ୍ତମାନ ସମସ୍ତେ ଆଇ ଟାଇମ୍ରେ ଥିଲା ନା, ଆଇ ଟାଇମ୍ରେ ଅଲଗା ପ୍ରକାର ଥିଲା, ବହୁତ ମାନେ ଆଇ ଟାଇମ୍ରେ ବହୁତ ଥିଲା, ତଥାପି ଆଇ ସ୍କୁଲ ଯାଇଛି ପାଠ ପଢ଼ିଛି, ବୋଉ ଆମର ସ୍କୁଲ ଯାଇ ପାଠ ପଢ଼ିଛି, ଆଇ ଟାଇମ୍ରେ ଥିଲା, ସେ ପଢ଼ିଲାନି ଟିକେ ମନ ଦେଲାନି, ପଢ଼ିଲାନି ଲୁଚିଲା ପାଠ ପଢ଼ାକୁ, ରାଜା ବଗିଚା ଯାଇ ଲୁଚିଥିଲା ବୋଲି ଝିଅମାନେ ଯଦି କିଛି କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ, ସେମାନେ କୌଣସି କ୍ଷେତ୍ରରେ ଯଦି କରୁଛନ୍ତି ଖୁସି ଅଛନ୍ତି ତାଙ୍କୁ ଉତ୍ସାହ ଦେବା କଥା, ଝିଅ ହଉ ବୋହୁ ହଉ ଝିଅ ହଉ, ମୁଁ ତ ମୋ ବୋହୁକୁ ସେମିତି ପୁରା ଆପଣମାନେ ବି ଖୁସିରେ ରହିବେ। ଆଉ ଏଇଟା ରହିଲା ଆଜିର ବ୍ଲଗ, ତ ମୁଁ ଯଦି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବି ଆପଣମାନଙ୍କ ସହିତ ପଡ଼ିବ, ଆଉ ଆପଣମାନେ ଦେଖିବେ। ତ ବୋଉ ସେମିତି ତାର ନୂଆ ନୂଆ ରେସିପି, ତୋ ବୋଉର ରେସିପି ସେୟାର କରିବୁ, ତ ମୁଁ ମୋ ବୋଉର ରେସିପି ସେୟାର କରୁଥିଲି, ତୁ ତୋ ବୋଉର ରେସିପି ସେୟାର କର। ମୋ ବୋଉର ପୁରୁଣା ରାଇ ତରକାରୀ, ବୋଉ ସବୁ ପ୍ରକାର ରୋଷେଇ କରେ, ଆଇ ସବୁ କରେ, ପୁପୁଏନାଙ୍କ ମାନେ ମୋ ବୋଉର ଡାଲମାଟା, ବଡ଼ିଆନାଙ୍କ ପୁଅର ତା ଡାଲମାଟା ଭାରି ପସନ୍ଦ, ମାମୁଙ୍କ ପୁଅକୁ ଆଇର ଡାଲମା, ରାଇ ସବୁ ପ୍ରକାର ରୋଷେଇ ସେ ବହୁତ ଭଲ କରେ, ମୋ ବୋଉ ବି ଭଲ କରେ, ସେ ବି ଗୋଟେ କିଛି ଭାବି ଚିନ୍ତି ନଥିବ ସେମିତି ତରକାରୀ କ'ଣ ପକେଇ କ'ଣ କରିଦେବ କି ଜାଣି, ତା ଭଗବାନ ବୁଝ ନା, ସେ ଭାରି ସ୍ୱାଦିଷ୍ଟ ଲାଗେ, ସେ କରେ କ'ଣ କହିଲୁ ତା ହାତଟା ଭଲ, ସେ ମାନେ ମୁଣ୍ଡରେ ବି ହାତ ମାରିଦେଉଥିବ, ମୁଣ୍ଡ ହାତ ଯଦି ବିନ୍ଧା ହେଉଥିବ ଠକିନି କମିଯିବ, ସାଙ୍ଗେ ସାଙ୍ଗେ କମିଯିବ। ଆଉ ଏଇଟା ରହିଲା, ତ ଯେଉଁମାନେ ବି କୌଣସି ଇଏରେ କରୁଛନ୍ତି, ସେ ଆପଣଙ୍କ ଘରର ଝିଅ ହଉ ଯିଏ ବି ହଉ, ତାକୁ ପୁଅ ହଉ ଝିଅ ହଉ ସେମିତି କିଛି ନାହିଁ, ତ ସେମାନଙ୍କୁ କରିବା ପାଇଁ ଦିଅନ୍ତୁ, ଝିଅମାନେ ତ ପାଇଲଟ୍ ହେଇ ଜାହାଜ ଚଳାଉଛନ୍ତି, ଆଉ ପୁଅମାନେ ଫରକ କ'ଣ, ପୁଅ ଝିଅ ଭିତରେ ଫରକ କ'ଣ, ଡିଫରେନ୍ସ କ'ଣ, ଏସବୁ ମେଣ୍ଟାଲିଟି ଉପରେ ନିର୍ଭର କରେ, ରଖିବା କଥା ନୁହଁ ସତ କଥା। ତ ଏଇଟା ସବୁବେଳେ ମାନେ ଆଗକୁ ବଢ଼ିବା ପାଇଁ ଦେଖିବେ ଆମ ଦେଶଟା ବେଶୀ ଆଗକୁ ବଢ଼ିବ, ଆମେ ଯେଉଁ ଖାଲି ପୁଅମାନେ ଆଗକୁ ବଢ଼ନ୍ତୁ, ଝିଅମାନେ ବଢ଼ୁଛନ୍ତି ସେମିତି ନାହିଁ, ଦୁନିଆରେ ସମସ୍ତେ ଅଛନ୍ତି, ତଥାପି କିଛି କିଛି ରହିଯାଉଛି, ତ ସେଇଟାକୁ ନ ରଖିକି ଯଦି ଉଭୟ ଚାଲିବେ ତ ବେଶୀ ଭଲ ହେବ। ତ ଏଇଟା ଆଜିର ରହିଲା ବ୍ଲଗ୍, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ରହୁଛି, ଜୟ ଜଗନ୍ନାଥ।